ମୁଁ ଜଣେ ବୟସ୍କ ପୁରୁଷ ସଦସ୍ୟ ଯିଏ ଜୀବିକା ପାଇଁ ଦୋକାନରେ ଅଟା ବିତରଣ କରେ। ମୋର କାମ ହେଉଛି ଗାଡ଼ିର ଛୋଟ ଏବଂ ବଡ଼ ଅଖା ଅଟା ଅନଲୋଡ୍ କରି ଦୋକାନରେ ସୁନ୍ଦର ଭାବରେ ପ୍ରଦର୍ଶନ କରିବା। ଦୁଇ ଜଣଙ୍କ ପାଇଁ ଏହା ସହଜ ହେବ, କିନ୍ତୁ ଯେହେତୁ ମୁଁ ସେସବୁ ନିଜେ କରେ, ବେଳେବେଳେ ମୋତେ ମୋର ଭୋଜନକୁ ମଧ୍ୟ ଛାଡ଼ିବାକୁ ପଡ଼େ। କିଛି ସମୟ ପରେ ମୁଁ ଶେଷରେ ଜଣେ ସହକର୍ମୀ ପାଇଲି ଯିଏ ମୋ ସାନ ଭାଇ ସହିତ ସମାନ ବୟସ ଥିଲା। ମୁଁ ଅତ୍ୟଧିକ କୃତଜ୍ଞ ଥିଲି ଯେ ଆମେ ଜଣକ ପରେ ଜଣେ ଗାଡ଼ି ଚଳାଇବାରେ ସକ୍ଷମ ହୋଇଥିଲୁ ଏବଂ କାର୍ଯ୍ୟକ୍ଷେତ୍ରରେ କଥାବାର୍ତ୍ତା କରିବା ସମୟରେ ବିରକ୍ତ ହୋଇନଥିଲୁ। କିନ୍ତୁ ଏହା ବେଶୀ ଦିନ ରହିଲା ନାହିଁ। ଦିନେ ଆମକୁ ଗାଡ଼ିରୁ ଅନଲୋଡ୍ କରିବା ପାଇଁ ବହୁତ ସାମଗ୍ରୀ ଥିଲା। ହେ, ମୁଁ ଏଠାରେ ଅପେକ୍ଷା କରିବି, ମୋର ସହକର୍ମୀ ଏହା କହିଲେ ଏବଂ ସେ କେବଳ ଡ୍ରାଇଭର ସିଟ୍ରେ ବସିଥିଲେ। କ'ଣ ସେ ମୋତେ ଏହିସବୁ ସାମଗ୍ରୀ ବହନ କରିବାରେ ସାହାଯ୍ୟ କରିବାକୁ ଯାଉନାହାନ୍ତି କି? ମୁଁ ବହୁତ ବିସ୍ମୟ ଏବଂ ନିରାଶ ଥିଲି। ଏହା ଥରେ ଦୁଇଥର ଘଟିଥିଲା ଏବଂ ସେବେଠାରୁ ସେ କରିଥିବା ସମସ୍ତ କାର୍ଯ୍ୟ ମୋତେ ହଇରାଣ କଲା। ମୁଁ ତାଙ୍କ ସହିତ କାମ କରି ଆଦୌ ଖୁସି ନଥିଲି। କିନ୍ତୁ ଦିନେ ମୁଁ ମାତାଙ୍କ ଶିକ୍ଷା କ୍ରମାଙ୍କ 6 ଦେଖିଲି, ଯାହା ମୁଁ ମୋ କାର୍ରେ ଲେପନ କରିଥିଲି। ଜଣେ ସ୍ୱାମୀଙ୍କ ପରି ମନେ ରଖିବା ଆମର କାର୍ଯ୍ୟକୁ ଆନନ୍ଦଦାୟକ ଏବଂ ସହଜ କରିଦିଏ। ଆଚ୍ଛା, ମୁଁ ଖୁସି ନଥିଲି କାରଣ ମୁଁ ସ୍ୱାମୀଙ୍କ ମନ ସହିତ କାମ କରିନଥିଲି। ପୂର୍ବରୁ ମୁଁ କୌଣସି ଅସୁବିଧା ବିନା ନିଜେ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥିଲି, କିନ୍ତୁ ବର୍ତ୍ତମାନ ମୋର ସହକର୍ମୀ ମୋତେ ସାହାଯ୍ୟ କରୁନଥିବାରୁ ମୁଁ ବିରକ୍ତ ହୋଇ ଅଭିଯୋଗ କରିଥିଲି। ବାସ୍ତବରେ ମୋର ସହକର୍ମୀ ମୋତେ ଅନେକ ଉପାୟରେ ସାହାଯ୍ୟ କରିଥିଲେ, କିନ୍ତୁ କାରଣ ମୁଁ ଏକ ଛୋଟ କଥା ଦ୍ୱାରା ବିରକ୍ତ ଥିଲି, ମୁଁ ତାଙ୍କ ପ୍ରତ୍ୟେକ କାମକୁ ଘୃଣାରେ ଦେଖିଲି। ବର୍ତ୍ତମାନ ଠାରୁ ମୋତେ ଯାହା କିଛି ମଧ୍ୟ କାର୍ଯ୍ୟ ଦିଆଯାଇଅଛି, ସେଥିପାଇଁ ମୁଁ କୃତଜ୍ଞ ହେବି, ଯଦିଓ ମୋର ସହକର୍ମୀ ମୋତେ ସାହାଯ୍ୟ କରୁଛନ୍ତି କି ନାହିଁ, ଏବଂ ମୁଁ ଜଣେ ସ୍ୱାମୀଙ୍କ ମନ ସହିତ କଠିନ ପରିଶ୍ରମ କରିବି। ଯଦିଓ ଅନ୍ୟମାନେ କାର୍ଯ୍ୟ କରନ୍ତି ନାହିଁ, ଆମେ ଅଭିଯୋଗ କରିବା ଉଚିତ ନୁହେଁ, କିନ୍ତୁ ଆମର କାର୍ଯ୍ୟକୁ ବିଶ୍ୱସ୍ତ ଭାବରେ କରିବା ଉଚିତ। ଜଣେ ସ୍ୱାମୀଙ୍କ ପରି ମନେ ରଖିବା ଆମର କାର୍ଯ୍ୟକୁ ଆନନ୍ଦଦାୟକ ଏବଂ ସହଜ କରିଦିଏ।